ସ୍ୱାଗତ କରିବି ପିଲାମାନଙ୍କୁ ଆଜି। ଆଜି ଏକ ନୂଆ ଭିଡ଼ିଓରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର MILOD ଆଜି ଯେଉଁ ପରୀକ୍ଷା ଥିଲା ସାଇନ୍ସ ପିଲାମାନଙ୍କର, ବିଜ୍ଞାନ ପିଲାମାନଙ୍କର ଆଜି ଯେଉଁ ଥିଲା ପରୀକ୍ଷା +2 ସେକେଣ୍ଡ ଇୟର ପରୀକ୍ଷା ଥିଲା, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ କେମିତି ଆସିଥିଲା ଏବଂ ତାର ଆନ୍ସର ଗୁଡ଼ିକ କ'ଣ କେମିତି ହେବ ସେ ବିଷୟରେ ସମ୍ବନ୍ଧରେ ଆଜି ଆଲୋଚନା କରିବା। କୋଶ୍ଚିନ୍ ଓଭରାଲ୍ ଭଲ ଆସିଥିଲା, ଯାହା ଲାଗୁଛି କୋଶ୍ଚିନ୍ ସେତେ ହାର୍ଡ଼ ନଥିଲା, ଏବେ ସହଜ ଆସିଥିଲା। ଯଦି ଯିଏ ପଢ଼ିଥିବ ଭଲ କି କରିପାରିଥିବ। ତ ଫାଷ୍ଟ କୋଶ୍ଚିନ୍ ଆସିଥିଲା, କାହାକୁ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଇଛି? କାହାକୁ ଦୃଷ୍ଟାନ୍ତର ଆକାର ବୋଲି କୁହାଯାଇଛି? ଏହାର ଆନ୍ସର ହେବ ମହାପୁରୁଷ। କ'ଣ ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? କ'ଣ ଅଭାବ ଥିଲା ଯାଏ? ଏହାର ଆନ୍ସର ହେବ ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ ଗଣତନ୍ତ୍ର ଆଶା କରିବା ବିଡ଼ମ୍ବନା ମାତ୍ର। ଖଣ୍ଡିତ ଉତ୍କଳ ମୋହନିଦ୍ରାଗ୍ରସ୍ତ ଥିଲାବେଳେ କିଏ ଥିଲେ ଦକ୍ଷିଣ ପଥର ପ୍ରହରୀ? ଏଇଟା ଆନ୍ସର ହେବ ପିଲାମାନେ ତ୍ରିପୋଲାଇ ହେବ। ଏହାର ଆନ୍ସର ହେବ ଗଞ୍ଜାମ, ଜୟପୁରବାସୀ ହେବ ଏହାର ଆନ୍ସର। ଇତିହାସର ପ୍ରତିଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହବ? ଏଇଟାର ଆନ୍ସର ହେବ ପିଲାମାନେ ଜଗନ୍ନାଥ। ଜଗନ୍ନାଥ ହେବାର ଆନ୍ସର ହେବ। ଭାରତରେ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି, କାରଣ ଏହାର କାରଣ କ'ଣ? ଏହାର କାରଣ ହେଉଛି ଲୋକମାନେ ଅଶିକ୍ଷିତ। ଲୋକମାନେ ଅଶିକ୍ଷିତ, ଯାହାଫଳରେ ଭାରତ ଉନ୍ନୟନ କାର୍ଯ୍ୟରେ ଅନେକ ପଛରେ ପଡ଼ିଯାଇଛି। ଏବେ 2 ନମ୍ବର ଦେଖିବା। 2 ନମ୍ବରରେ ମଧ୍ୟ ସେମିତି ତିନିଟା କୋଶ୍ଚିନ୍ ଆନ୍ସର ଦେବାକୁ ତୁମମାନଙ୍କୁ କହିଛି। ଗୋଟିଏ କୋଶ୍ଚିନ୍ର ମୂଲ୍ୟ 1 ନମ୍ବର ସର୍ଟ କୋଶ୍ଚିନ୍। ଫାଷ୍ଟ କୋଶ୍ଚିନ୍ ଥିଲା, ଗଣତନ୍ତ୍ର ଶାସନରେ କିଏ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନ କିଏ ଏକ ଅଭିନ୍ନ? ଶାସକ ଓ ଶାସିତ କ'ଣ ଏକ ଅଭିନ୍ନ ବୋଲି କୁହାଯାଇଛି। ଉତ୍କଳରେ କ'ଣ ପାଇଁ ହାହାକାର ପଡ଼ିଥିଲା? ଉତ୍କଳରେ ଜଳକଷ୍ଟ ପାଇଁ ହାହାକାର ପଡ଼ିଥିଲା। ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ କାହାର ନିକଟବର୍ତ୍ତୀ ବୋଲି କୁହାଯାଇଛି? ସ୍ୱତନ୍ତ୍ର ଓ ଆଦର୍ଶର ନିକଟବର୍ତ୍ତୀ ବୋଲି କୁହାଯାଇଛି। ଓକେ, ତାପରେ ପୁଣି ଆସିଥିଲା 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ର ଡିଟେଲ୍ସରେ ଡିସ୍କସନ୍ କରିବାନି, ପରବର୍ତ୍ତୀ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। କେତେବେଳେ ଜୀବନଟା କେବଳ ସନ୍ଦେହର ଆରମ୍ଭ ହୋଇ ସନ୍ଦେହର ଶେଷ ହୋଇଯାଏ? ପ୍ରତ୍ୟେକ ସ୍ୱଜାତିର ବତ୍ସଳ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ଦରିଦ୍ରଠାରେ କେଉଁ ଗୁଣର ମହତ୍ତ୍ୱ ଗଢ଼ି ଉଠେ? ଏଇଟା ସବୁ ପଡ଼ିଥିଲା। ପିଲାମାନେ ଯେଉଁମାନେ ପଢ଼ିଥିବ ନିଶ୍ଚିନ୍ତ ଭାବେ କରିପାରିବ। ସେମିତି ତାପରେ 3 ମାର୍କିଆ ପଡ଼ିଥିଲା, ଗୋଟେ କରିବାକୁ ଦେଇଛି। କ୍ଳାନ୍ତି ଆସିଲେ ବାରିଦ କାହିଁକି ମେଘାଚ୍ଛନ୍ନ ଗନ୍ଧ ମାର୍ଦ୍ଦନ ବା ମାଲ୍ୟଗିରିରେ ଅବସର ନେବାକୁ କୁହାଯାଇଛି? ଏଇଟା ହେଉଛି ତୁମର ପୁଷ୍ପପୁରରେ ବର୍ଷାବରଣ ବିଷୟରୁ ଆସିଥିଲା, ଯେଉଁଟାକି ତୁମର ଲେଖିଥିବ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏଇଟା ବର୍ଣ୍ଣନା କରିଛନ୍ତି। କେତେବେଳେ ଇତିହାସ ଅଧ୍ୟୟନ ବିଡ଼ମ୍ବନା ମାତ୍ର? ଏଇଟା ଇତିହାସ ବିଷୟରୁ ଆସିଅଛି। ଏହାର ଲେଖକ ହେଉଛନ୍ତି ବାଗ୍ମୀ ବିଶ୍ୱନାଥଙ୍କର। ପଢ଼ିଥିଲେ, ବହୁତ ଇଜି କୋଶ୍ଚିନ୍ ଆସିଛି ପିଲାମାନେ। 5 ନମ୍ବର କୋଶ୍ଚିନ୍ ଆମକୁ ଦେଇଥିଲା ଲଙ୍ଗ କୋଶ୍ଚିନ୍ ଆସିଛି। ଲଙ୍ଗ କୋଶ୍ଚିନ୍ ଶିକ୍ଷାକୁ ଆମ ଦେଶର ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେବା ପାଇଁ କାହିଁକି କୁହାଯାଇଛି? ଯେଉଁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତନ ଯେଉଁ ଅଛି ତାର ଯେଉଁ ଆସିଅଛି। ଇତିହାସ ବିଷୟରୁ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ଆସିଛି, ଇତିହାସ ପ୍ରବନ୍ଧର ପ୍ରାବନ୍ଧିକ ଆଭିମୁଖ୍ୟ ଉପସ୍ଥାପନ କର। ବହୁତ ବଢ଼ିଆ କୋଶ୍ଚିନ୍ ଆସିଛି ଗତି ବିଭାଗରୁ। ଏବଂ 6 ନମ୍ବର କୋଶ୍ଚିନ୍ ଯଦି ଦେଖିବା, ପୁଣି ଆସିଲା MCQ ପଦ୍ୟ ବିଭାଗର। ବିରହ ବିଷମ ବିଷୟରେ କାହାର ମନ ପ୍ରାଣ ଘାରି ହୋଇଛି? ଏଇଟା ହେବ ବନ୍ଦୀ ଗୋପବନ୍ଧୁଙ୍କର ମନ ଘାରି ଉଠିଛି। ମନୁଷ୍ୟ ପୁତ୍ରକୁ କିପରି ନିଷ୍ପେଷିତ ହେବାକୁ କୁହାଯାଇଛି? ମନୁଷ୍ୟ ପୁତ୍ରକୁ କୀଟ ପରି ନିଷ୍ପେଷିତ ହେବା ବୋଲି କୁହାଯାଇଛି। ବହ୍ନି ଶିଖା ପରି କିଏ ଊର୍ଦ୍ଧ୍ୱଗାମୀ ଥିଲେ? ବହ୍ନି ଶିଖା ପରି ଉତ୍କଳର ପୂର୍ବତନ ରାଜାମାନେ ନିମ୍ନଗାମୀ ଥିଲେ। ତାପସଙ୍କର ଅଶାନ୍ତି ନାଶକ କିଏ? ତାପସଙ୍କର ଅଶାନ୍ତି ନାଶକ ଥିଲେ ରାମଚନ୍ଦ୍ର। ପିଙ୍ଗଳା କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ପିଙ୍ଗଳା କେଳି ଦୀପ IV ଓଭର ଆନ୍ସର, କେଳି ଦୀପ ଜାଳିବ ନାହିଁ ବୋଲି ପିଙ୍ଗଳା କହିଛି। 7 ନମ୍ବର ଦେଖ, ସେମିତି ଆସିଥିଲା ସର୍ଟ କୋଶ୍ଚିନ୍। ତାହାରି ଉଚ୍ଛେଦ କର କର ହେ ଅମୂଳ। ଏହାର କାହାର ଉକ୍ତି ବୋଲି କୁହାଯାଇଛି? ପୀଡ଼ନ ହେବ ଏହାର ଆନ୍ସର। ପୀଡ଼ନ ଉଚ୍ଛେଦ କର କର ଅମୂଳ ବୋଲି କୁହାଯାଇଛି। ଦୁଃଖଗିରିର ବଜ୍ର କାହାକୁ କୁହାଯାଇଛି? ଦୁଃଖଗିରିର ବଜ୍ର ରାମଚନ୍ଦ୍ରଙ୍କୁ କୁହାଯାଇଛି ବୋଲି କୁହାଯାଇଛି। ଦେଶୀ ହୋଇ ମଧ୍ୟ ରାଜାମାନେ ବିଦେଶୀଙ୍କ ପ୍ରତି କେଉଁ ନୀତି ଆଚରଣ କରୁଥିଲେ? ସର୍ବସ୍ୱ ନୀତି ଆଚରଣ କରୁଥିଲେ ବୋଲି ସର୍ବସ୍ୱ ନୀତି ଆଚରଣ କରୁଥିଲେ ବୋଲି କୁହାଯାଇଛି। ବିଦାୟ ଲଗ୍ନରେ ପିଙ୍ଗଳା ବିଦେହ ନଗରକୁ କ'ଣ ଭୁଲିଯିବାକୁ କହିଛି? ତା ଯେଉଁ କଳୁଷ ରାଶି, ଘୂର୍ଣ୍ଣ୍ୟ କଳୁଷ ରାଶି ଥିଲା, ତାକୁ ସେ ଭୁଲିଯିବା ପାଇଁ କହିଛି। 8 ନମ୍ବରରେ ସେମିତି 2 ମାର୍କିଆ ପଡ଼ିଥିଲା। ଅନୁଭବୀ ନେତ୍ର କେବଳ ସିନା ଯାଏ ସେ ଦେଖା ଯେଉଁ କଥା ଯାଏ, ସେଟା ପଡ଼ିଥିଲା ଆମର 8 ନମ୍ବର ପଡ଼ିଥିଲା। ଏଟା ବନ୍ଦୀର ବିରହ ବ୍ୟଥା ଯେଉଁ ବିଷୟ ଅଛି ସେ ବିଷୟରେ ଆସିଥିଲା, ଗୋପବନ୍ଧୁ ଦାସଙ୍କର। ଆଉ ଏହା ମାତ୍ର ପ୍ରଭୁ ମତେ ଦେବଟି ଜଣାଏ, ଏ କେଉଁ ପାଇଁ ନିବେଦନ କରାଯାଇଛି? ଏଟା ତପସ୍ୱିନୀ ପତ୍ରରୁ ଆସିଅଛି, ତପସ୍ୱିନୀ ପତ୍ର ଗଙ୍ଗାଧର ମେହେରଙ୍କର। ଭସ୍ମ ମଧ୍ୟରୁ କେଉଁ ଶିକ୍ଷା ନେବା ପାଇଁ କୁହାଯାଇଛି? ଏଇଟା ମଧ୍ୟ ଆସିଛି, ବାର୍ତ୍ତା ବିଷୟରୁ ଏଇଟା ଆସିଛି। ସବୁ ଆନ୍ସର 2 ମାର୍କିଆ ପଢ଼ା, ପରେ ଡିସ୍କସନ୍ କରିବା, ବହୁତ ଲଙ୍ଗ ହେଇଯିବ ଭିଡ଼ିଓ। 9 ନମ୍ବରରେ ଯେମିତି 3 ମାର୍କିଆ ଗୋଟେ କରିବାକୁ ଦେଇଛି। ମନ୍ଦିର ବିରହବତା କବିତାରେ ସୂର୍ଯ୍ୟକିରଣ ପ୍ରକୃତିର ଚିତ୍ର ଉପସ୍ଥାପନ କରିବାକୁ ଦେଇଛି। ତାପରେ
ଫଳ ତୁମ୍ଭେ ଜାଣ ଜଣେ ଲକ୍ଷ୍ୟ ଶୋଷୀ, ଏ କଥା କେଉଁ ପ୍ରସଙ୍ଗରେ କାହାକୁ କୁହାଯାଇଛି? ବହୁତ ଭଲ କୋଶ୍ଚିନ୍ ଆସିଥିଲା। ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ ଗୋଟେ ଅଛି, କାମ ବାସା ପିଙ୍ଗଳାର ବିଷୟରେ ଯୋଉ ବିଷୟ ଅଛି ସେଇଥିରୁ ଆସିଛି ଲଙ୍ଗ କୋଶ୍ଚିନ୍ ଗୋଟେ। ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ ଅଛି ତପସ୍ୱିନୀ ପତ୍ରରୁ, ସୀତାଙ୍କ ଚରିତ୍ର ସେଥିରେ ଚିତ୍ରଣ କରିବାକୁ ମହତ୍ଵ ପ୍ରଦାନ କରିବାକୁ ଦେଇଛି। ଓକେ, 11 ନମ୍ବର। ତାପରେ ଦେଖ ପୁଣି ଆସିଗଲା ଯୋଉ ଆମର ଗଳ୍ପ ଅଛି, ଗଳ୍ପରୁ କୋଶ୍ଚିନ୍ ଆସିଥିଲା କଣ? କିଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? କିଏ ଗଙ୍ଗା ଗୋଧୂଳିର କରୁଣ ଏକାଙ୍କିକା ଦେଖୁଥିଲେ? ଅଶୋକ ହବ ଆନ୍ସର। କେଉଁଠି ସେନାପତି ମନ୍ତ୍ରୀ ସଦାବର୍ଗ ତଳେ ବସି ପଡ଼ିଥିଲେ? ଏଇଟା ହବ ଖ ନମ୍ବର ଆନ୍ସର ହବ ତ୍ରିପୋଲାଇ, ରାଜ ଉଆସର ଛାତ ଉପରେ ସେନାପତି ମନ୍ତ୍ରୀ ସଭାସଦବର୍ଗ ବସି ପଡ଼ିଥିଲେ। ବାବୁ ବଳରାମ ବଳଙ୍କ ଘର କେଉଁଠାରେ ଥିଲା? ଏଇଟା ହବ ଆଇଭି, ଯାଜପୁରଠାରେ ତାଙ୍କ ଘର ଥିଲା। କଲିକତା ଗଦିଆନ ହିନ୍ଦୁ ମହାଜନ ମାନେ କେତେବେଳେ ଗଙ୍ଗା ସ୍ନାନ କରିବାକୁ ବାହାରନ୍ତି? ଏଇଟା ହବ କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ। ଘ ନମ୍ବର ଆନ୍ସର ହବ ତ୍ରିପୋଲାଇ, କୁକୁଡ଼ା ଡାକ ଆଗରୁ ତୋପ ପଡ଼ିବା ମାତ୍ରେ ସେମାନେ ଗଙ୍ଗା ସ୍ନାନକୁ ବାହାରନ୍ତି। ଏ ପତାକା ଏଠି ଉଡ଼ି ପାରିବନି। ଏ କଥା କିଏ କହିଛି? ଏ କଥା ବିଜୟ ଜେଜେକୁ ତାର କହିଛି। 1 ନମ୍ବର ଆନ୍ସର ହବ ତ୍ରିପୋଲାଇ। ବଢିଆ କୋଶ୍ଚିନ୍ ପଡିଥିଲା ଆଜି। ଭଲ ମାନେ ଯୋଉମାନେ ପଢିଥିବ ସେମାନେ ନିଶ୍ଚିତ ଭଲ କରିଥିବ ଆଜି ପରୀକ୍ଷାରେ। ବହୁତ ଇଜି କୋଶ୍ଚିନ୍ ଆସିଛି। ଆଉ ଏଠି ମଧ୍ୟ ସେମିତି କିଛି ଗଙ୍ଗାଧର ମହାନ୍ତି କିଏ ସେ? ଗଙ୍ଗାଧର ମାନେ କିଏ? ସେଠ ପାଞ୍ଜିଆ ଥିଲେ। ସେ ସାଆନ୍ତାଣୀଙ୍କର ସେଠ ପାଞ୍ଜିଆ ଥିଲେ ଗଙ୍ଗାଧର ମହାନ୍ତି। କେଉଁ ରୋଗରୁ ମୁକ୍ତି ପାଇଁ ସେନାପତି କଚ୍ଛ ଭକ୍ଷଣ କରିବାକୁ ଆଗ୍ରହୀ ଥିଲେ? କେଉଁ ରୋଗ ପାଇଁ? ସେ ଯୋଉ ଗଣ୍ଠି ଆଣ୍ଠୁ ଗଣ୍ଠି ଯୋଉ ବାତ ରୋଗ ପାଇଁ ତାଙ୍କୁ ଯୋଉ କଚ୍ଛ ମାଂସ ଭକ୍ଷଣ କରିବା ପାଇଁ କହିଥିଲେ। ରୂପ ପିୟସୀ ନାଗରିକର ତୀର୍ଥ କିଏ? ରୂପ ପିୟସୀ ନାଗରିକର ତୀର୍ଥ ହଉଛନ୍ତି ଡାଲମଣ୍ଡି। ସେଇଟା ହବ ଡାଲମଣ୍ଡି। ଅରୁଣ କେଉଁ ଦିନ ଠାରୁ ଘରୁ ଯାଇଛି ଆଉ ଆସିନି? ଅରୁଣ ଯୋଉ ତା ବାପା ଯୋଉ ତେଜପତ୍ର କରିଦେଇଥିଲେ, ତେଣୁ ପିତାଙ୍କ ଆଦେଶ ଯେଉଁ ଦିନଠୁ ତା ଉପରେ ଥିଲା, ଆଦେଶ ଯୋଉ ଦିନଠୁ ପିତା ଦେଇଥିଲେ ସେଇ ଦିନଠୁ ସେ ଆଉ ଘରକୁ ଆସିନି। 13 ନମ୍ବର ସେମିତି 2 ମାର୍କିଆ ଦେଇଛି। ମାଷ୍ଟର ଜି ପାଇଁ ମୁନା ଓ ମନୁ ଭିତରେ ପାର୍ଥକ୍ୟ କଣ ଥିଲା? ଏଇଟା ଯୋଉମାନେ କରିଥିଲା, ମୁନା ହଉଛି ସେ ଯୋଉ ଇଏ ଥିଲା, କିଏ ସେ? ଅଶୋକ ଥିଲା। ଆଉ ସେ ଯୋଉ ମନୁ ଥିଲା ସେ ଯୋଉ ମାଙ୍କଡଟି ଥିଲା। ଆଉ କେଉଁଦିନ ହୋଟେଲ ବାଲା ବାସି ଆୟ ହୁଏ? ଯୋଉଦିନ ତାଳି ବେଶୀ ବାଜେ ହୋଟେଲରେ, ଯୋଉ ସଭା ହଉଥିଲା, ସଭାରେ ଯିଏ ଯୋଉଦିନ ବେଶୀ ତାଳି ବାଜୁଥିଲା ସେଇଦିନ ହୋଟେଲ ବାଲା ବେଶୀ ଆୟ ହଉଥିଲା। ତାପରେ ଏଇଟା ସଭ୍ୟ ଜମିଦାରରୁ ଆସିଛି। ତାପରେ ପୁତ୍ର ହତ୍ୟା କଲା ପରେ ସୋମନାଥ ନିଜକୁ ନିଜେ କଣ ସାନ୍ତ୍ୱନା ଦେଇ ଆସିଥିଲେ? ସେ କହୁଥିଲେ ଯେ ପୁତ୍ର ହତ୍ୟା ନିର୍ମମ ହେଇପାରେ ମାତ୍ର ଅପସାତ ନୁହେଁ ବୋଲି କହୁଥିଲେ। ଓକେ, 14 ନମ୍ବର ସେମିତି ଆସିଛି। 3 ମାର୍କିଆ କୋଶ୍ଚିନ୍ ଆସିଛି। ଆମେ ତାକୁ ପରେ ଡିସ୍କସନ୍ କରିବା। 5 ମାର୍କିଆ ମଧ୍ୟ ପରେ ଡିସ୍କସନ୍ କରିବା। ତାପରେ ଅନୁଚ୍ଛେଦ ଆସିଛି। ଅନୁଚ୍ଛେଦ ଯୋଉମାନେ ଭଲକି ଆନ୍ସର ଦେଇଥିବ, ଫାଷ୍ଟ ଅନୁଚ୍ଛେଦରେ ମଧ୍ୟ 2ଟା କୋଶ୍ଚିନ୍, 2ଟି ଲେଖେ ବାକ୍ୟରେ 3ଟା କୋଶ୍ଚିନ୍ ପଡ଼ିଥିଲା। ତାପରେ ଦେଇଥିଲା 4ଟା କୋଶ୍ଚିନ୍ ଗୋଟିଏ ଲେଖେ ବାକ୍ୟରେ। ପାଟର୍ନ ପଡ଼ିଛି, ଠିକ୍ ଠାକ୍ ପଡ଼ିଛି, ଭଲ କୋଶ୍ଚିନ୍ ଆସିଛି। ଆଉ ତାପରେ ପଦ୍ୟ ଦେଇଥିଲା, ପଦ୍ୟ ତଳେ ମଧ୍ୟ କୋଶ୍ଚିନ୍ ଆସିଛି 5ଟା। ସେ କୋଶ୍ଚିନ୍ ଆନ୍ସର ମଧ୍ୟ ଦେଇଥିବ। ତାପରେ 18 ନମ୍ବର ସଜନାମୂଳକ ଲିଖନ ଆସିଛି। ତାପରେ ହେଲା ସଜନାତ୍ମକ ଲିଖନ ଯାହା କହୁଛେ। ତାପରେ ଗୋଟେ ଭଲ ଯୋଉ ଆମର ଆସିଛି ଆପ୍ଲିକେସନ, ଛାତ୍ର କଲ୍ୟାଣ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟରେ ଦରଖାସ୍ତ ଲେଖ। ଏଇଟା ବି ବଢିଆ ଇଜି ଅଛି। ଆଉ ଗୋଟେ ପଡ଼ିଥିଲା, ସାଇବର ଠକମାନଙ୍କୁ କଠୋର ଦଣ୍ଡରେ ଦଣ୍ଡନୀୟ କରିବା ସମ୍ବନ୍ଧରେ କୌଣସି ଗୋଟିଏ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ମାଧ୍ୟମରେ ନିଜ ମତ ଉପସ୍ଥାପନ କର। 20 ନମ୍ବରରେ ମଧ୍ୟ ଆସିଥିଲା, ଗଦ୍ୟାଂଶକୁ ଏକ ପଦରେ ପ୍ରକାଶ କରି ଦେଇଥିଲା। ହେଲା 21 ନମ୍ବର ଦେଖ, ଗ୍ରାମାର ସେକ୍ସନ। ଯେକୌଣସି 2ଟି ବିପରୀତ ଶବ୍ଦର ଉତ୍ତର ଦେବାକୁ ଦେଇଥିଲା। ଅନୁଗ୍ରହର ବିପରୀତ ଶବ୍ଦ, ଅନୁଗ୍ରହର ବିଗ୍ରହ ଅନୁଗ୍ରହ। ଅସୁସ୍ଥର ବିପରୀତ ଶବ୍ଦ ହବ ସୁସ୍ଥ। ମଳିମୁଣ୍ଡିଆ ସହରିଆ, ଏଗୁলো ସବୁ ବିପରୀତ ଶବ୍ଦ। ଯେକୌଣସି 2ଟି ଭ୍ରମ ସଂଶୋଧନ କରିବାକୁ ହେଲେ ଦାଶରଥୀରେ ଭ୍ରମ ସଂଶୋଧନ କଣ ହବ? ଥରେ ଦୀର୍ଘଇକାର ଦିଆଯିବନି, ଥରେ ହର୍ଷଇକାର ଦିଆଯିବ। ଆଉ ଗୋଟେ ଥିଲା ଅପୁତ୍ରିକ, এটা ଅପୁତ୍ରିକ ନୁହଁ, ଅପୁତ୍ରକ ବୋଲି କୁହାଯାଏ। ରୂଢି ତାପରେ ବାକ୍ୟ ଦେଇଥିଲା, ରୂଢି ଯୋଡେ ବାକ୍ୟ ଦେଇଥିଲା। ଆକାଶ କୁସୁମ ଆଖିରେ ଧୂଳି ଦେବା। ଆକାଶ କୁସୁମ, ଆଉ ଗୋଟେ ଦେଇଥିଲା ଆଖିରେ ଧୂଳି ଦେବା। ସେଟା ଦେଇଥିଲା। ଆକାଶ କୁସୁମ ମାନେ ଯୋଉଟା ଅସମ୍ଭବ କଥା, ଆଉ ସେଟା ବାକ୍ୟରେ ମଧ୍ୟ ରଚନା କରିବାକୁ ଦେଇଥିଲା। ଆକାଶ କୁସୁମ ମାନେ ଅସମ୍ଭବ। ଆଉ ଆଖିରେ ଧୂଳି ଦେବା ମଧ୍ୟ, ସେ ତାର ଆଖିରେ ଧୂଳି ଦେଇ ତା ଘରୁ ଧନ ସମ୍ପତ୍ତି ସବୁ ନେଇଗଲା। ଏଇପରି ବାକ୍ୟ ଗଠନ। ମୁହଁ ମାରିବା ତାପରେ ଦେଇଥିଲା। ମୁହଁ ମାନେ ଠକି ଦେଇ ଚାଲିଯିବା, ଯୋଉଟା କଥା କହୁଛି ମୁହଁ ମାରିବା, ସେଟା ଦେଇଥିଲା। ତାପରେ ଏକ ପଦରେ ପ୍ରକାଶ କରିବାକୁ ଥିଲା। ଜାଣିବାର ଇଚ୍ଛା, ଯୋଉଟା କହୁଛେ ଜିଜ୍ଞାସା। ଶୁଣିବାର ଇଚ୍ଛା, ଅଶ୍ରାବ୍ୟ, ଯୋଉଟା କହୁଛେ ଅଶ୍ରାବ୍ୟ। ଯିଏ ଉପଭୋଗ କରନ୍ତି ଉପଭୋକ୍ତା। ଆୟତ ସେମିତି ଦେଇଥିଲା, ସମଚାରିତ ଶବ୍ଦ। ଆୟତ ଗୋଟା ଆୟତ ଅର୍ଥ ଅଛି। ଗୋଟା ଆୟତ ଅର୍ଥ କଣ? ଗୋଟେ ଆୟତ ଅର୍ଥ ହେଲା ମାନେ ଯୋଉ
ଆୟତକ୍ଷେତ୍ର ଯୋଉଟା ଅଛି, ଆଉ ଗୋଟେ ଆୟତ ଅର୍ଥ ହେଲା ଯୋଉ ଇଏ କରିବା କଣ ନିୟନ୍ତ୍ରଣ କରିବା। ଗିରିଶ ସେମିତି ଦେଇଥିଲା। ଗିରିଶ ଦେଇଥିଲା। ତାପରେ ଦେଇଥିଲା ଗିରିଶ ମାନେ ଗୋଟେ ଗିରିଶ ହେଲା ଶିବ, ଆଉ ଗୋଟେ ଶିବ ହେଲା ଗର୍ବିତ କରିବା, ଆଉ ଗୋଟେ ଶିଳା ମଧ୍ୟ ଶିଳ ଗୋଟେ ହେଲା ପଥର, ଆଉ ଗୋଟେ ଶିଳ ହେଲା ସ୍ୱଭାବ। ଏଇ ସବୁ ଥିଲା। ତାର କୋଶ୍ଚିନ୍ ବହୁତ ଭଲ ଥିଲା ପରୀକ୍ଷାରେ। ଯୋଉମାନେ ନିଶ୍ଚିନ୍ତ ଭାବରେ ଭଲ ପଢିଥିବ, ନିଶ୍ଚିନ୍ତ ଭାବରେ ଆଟେଣ୍ଡ କରିଥିବ, ଭଲ ମାର୍କ ଆସିବ। ତେଣୁ ନିଶ୍ଚିନ୍ତ 80, 85, 90 ମାର୍କ ଆସିବ। କୋଶ୍ଚିନ୍ ଆନ୍ସର ଭଲ କୋଶ୍ଚିନ୍ ଆସିଛି ଅନ୍ୟ ବର୍ଷ ତୁଳନାରେ। ଏଇଭଳି ଭାବରେ କୋଶ୍ଚିନ୍ ଥିଲା ଯୋଉ ସାହିତ୍ୟ ସାଇନ୍ସ ପରୀକ୍ଷାର। ଯୋଉମାନେ ପଢିଥିବ ନିଶ୍ଚିନ୍ତ ଭଲ କରିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।